କୋରାପୁଟରୁ ଗଦାଧର ବାବୁ ଅଛନ୍ତି, ଗଦାଧର ପରିଡ଼ା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି। ଗଦାଧର ବାବୁ କୁହନ୍ତୁ। ଆଜ୍ଞା ସାର୍ ନମସ୍କାର, କୁହନ୍ତୁ ସାର୍। ନମସ୍କାର। ଆପଣ ଆମକୁ ଡାକିଲେ ଆମ ରିପୋର୍ଟର ଆପଣଙ୍କ ପାଖରେ ପହଞ୍ଚିବ। ଆମର କୋଟିଆ ପଞ୍ଚାୟତକୁ କବଳିତ କରିବା ପାଇଁ କଳେ ବଳେ କୌଶଳେ ସମସ୍ତ ପ୍ରକାର ଉଦ୍ୟମ କରୁଛି। ଆଜ୍ଞା ଆଜ୍ଞା। ଆମର ଫାଟୁ ସିନେରୀ ଗାଁ ଭିତରେ ଫୋର୍ସ ସହିତ ଆସି ପଞ୍ଚାୟତ ଇଲେକ୍ସନ କରିକିରି ଗଲେ ପ୍ରମାଣ ଦେଖେଇବେ ସୁପ୍ରିମ କୋର୍ଟରେ ଯେ ତାଙ୍କର ଆଡମିନିଷ୍ଟ୍ରେସନ ଏଇ କୋଟିଆ ଅଞ୍ଚଳରେ ତାଙ୍କର ଚାଲିଛି, ଓଡ଼ିଶା ସରକାରଙ୍କର ଆଡମିନିଷ୍ଟ୍ରେସନ ସହିଛି। ଆଜ୍ଞା ଆଜ୍ଞା। କିନ୍ତୁ ଏ ଭିତରେ ଗତକାଲି ଆମର ତାଙ୍କର ଗୋଟେ ଗ୍ରାମ ପଞ୍ଚାୟତ ଅଛି, ତା ନାଁ ହଉଛି କଡ଼ମା। ଆଜ୍ଞା। କଡ଼ମା ପଞ୍ଚାୟତରେ ଆମର ଫାଟୁ ସିନେରୁ ନେଇକି ତଳଗୁମାଣ୍ଡି ପଡ଼ିବ ରାଣପାଟଣା ପାଖରେ ପୁରା ଲାଗିଛି 18 ଖଣ୍ଡ ଗାଁ ସେ ପଞ୍ଚାୟତରେ। ଆଜ୍ଞା। ଏବଂ ସେ ଗାଁଟା ହଉଛି ଆମର ତୋନା ମୁଠା ଗୋଟେ ଥିଲା ମହାରାଜା ଜୟପୁରଙ୍କର, ସେ ତୋନା ମୁଠାର ଅଂଶ ବିଶେଷ ସେମାନେ ମହାରାଜା ଜୟପୁରଙ୍କର ପ୍ରଜା ଥିଲେ। ଆଜ୍ଞା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ରହିଛନ୍ତି, ଓଡ଼ିଶା ସରକାର ଏ ଗାଁ ଗୁଡିକୁ କେବେ ହେଲେ ନିଜର ବୋଲି ଭାବି ନାହାନ୍ତି, କେବେ ହେଲେ ଦାବି ଆପତ୍ତି ଉଠେଇ ନାହାନ୍ତି। ଆଜ୍ଞା। ବର୍ତ୍ତମାନ ସେ 18 ଗାଁର ଲୋକମାନେ, ସେ ହଉଛି ସାଲୁର ବ୍ଲକ ଅଣ୍ଡରରେ ଆସୁଛନ୍ତି, ସାଲୁର ପଞ୍ଚାୟତ ସମିତିର ଚେୟାରମ୍ୟାନ ମାଳତୀ ଦୋରା ସିଏ ନିଜେ ଡାକିଥିଲେ, ଆମର ଜୟରାମ ପାଙ୍ଗିକୁ ଡାକିଥିଲେ, ଆମର ପଟାଙ୍ଗୀ ବ୍ଲକର ଯେ ଚେୟାରମ୍ୟାନ ଅଛନ୍ତି ତାଙ୍କୁ ଡାକିଥିଲେ, ଏବଂ ଏମାନେ ସମସ୍ତେ ଯାଇ ସେ ଗାଁରେ ବସି ଗୋଟେ ମିଟିଂ କଲେ ଏବଂ ସେମାନେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଓଡ଼ିଶା ସରକାର ତାଙ୍କର ଦାବି ଓଡ଼ିଶା ଭିତରେ ସେମାନଙ୍କୁ ପୁଣି ଥରେ ରଖନ୍ତୁ, ଯେହେତୁ ସେମାନେ ମହାରାଜା ଜୟପୁରଙ୍କର ସାମ୍ରାଜ୍ୟର ଅଂଶ ଥିଲେ। ଆଜ୍ଞା। ଏଇଟା ଗୋଟେ ନୂଆ ଖବର ବର୍ତ୍ତମାନ ଆସିଛି, ମୁଁ ଭାବୁଛି ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାର ଏ ଖବର ପାଇଲା ପରେ ଆ ଉପରେ ବିହିତ ପଦକ୍ଷେପ ନେବେ। ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ନିଜେ କଷ୍ଟ କରିକି ଆସିଲେ, ଆପଣଙ୍କ ପାଖକୁ ତ ଆମେ ବାରମ୍ବାର ଯାଇଛୁ। ଆପଣ କୋରାପୁଟର କଲେକ୍ଟର ଥିଲେ, କୋରାପୁଟର ସମସ୍ୟା ସହିତ ଆପଣ ଓତପ୍ରୋତ ଭାବରେ ଜଡ଼ିତ। ଆପଣ ଆମ ଫୋରମରେ ଆସିଲେ, ପ୍ରସଙ୍ଗ ଉଠାଇଲେ, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଏ ବିଷୟଟା ଟଚ୍ କରୁଛି। ଆମ ଅଞ୍ଚଳ ଆମ ସାଙ୍ଗରେ ରହିବା ଦରକାର, ଓଡ଼ିଶା ସରକାର ଦୃଢ଼ ପଦକ୍ଷେପ ନେବା ଦରକାର। ଆପଣ ଯେଉଁ ବିଷୟ କହିଲେ, ଏ ପ୍ରସଙ୍ଗକୁ ଓଡ଼ିଶା ସରକାରଙ୍କ ଅଧିକାରୀମାନଙ୍କର ପ୍ରତିକ୍ରିୟା ଆସନ୍ତାକାଲି ଆମେ ନେବା ପାଇଁ ଚେଷ୍ଟା କରିବୁ। ବିଧାନସଭା ଚାଲିଛି, ବିଧାନସଭା ଚାଲିବା ସମୟରେ ସରକାର ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଯେଉଁ ବିଧାୟକମାନେ ଅଛନ୍ତି, ଏ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ବିଧାୟକମାନଙ୍କୁ ଆମେ ଅବଗତ କରିବୁ, ଆପଣଙ୍କ ପ୍ରସଙ୍ଗକୁ ଦେଖାଇବା ମାଧ୍ୟମରେ। ଆଉ ଆଶା କରିବୁ ରାଜନୈତିକ ଦଳମାନେ ହୁଅନ୍ତୁ, ସରକାର ହୁଅନ୍ତୁ, ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେବେ, ଏବଂ ଆପଣ ଯେଉଁ ଅପେକ୍ଷା ରଖିଛନ୍ତି ଓଡ଼ିଶା ସରକାର, ସେ ଆଧାରରେ କାମ କରିବା ପାଇଁ ଚେଷ୍ଟା କରିବେ। ଆପଣ ଆମର ଫୋରମକୁ ଆସିଲେ, ଏ ପ୍ରସଙ୍ଗ ଆପଣ କହିଲେ, ଏଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯେଉଁ ପ୍ରସଙ୍ଗ କହିଲେ ତାକୁ କେମିତି ଅଧିକା ପ୍ରସାରିତ ହେବ, ଏବଂ ସରକାର ଆଉ ରାଜନୈତିକ ଦଳମାନେ ଯେଉଁମାନେ ବିଧାନସଭା ଭିତରେ ଅଛନ୍ତି, କାଲି ସେମାନଙ୍କୁ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ପ୍ରଶ୍ନ ପଚାରିକି ତାଙ୍କ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବୁ।